ଯାଉଛି ଭକ୍ତଙ୍କ ଠାରୁ ନଡ଼ିଆ ନେଇକି ସ୍ୱୟଂ ଜଗନ୍ନାଥ ପାଖକୁ ନେଇ ପହଞ୍ଚାଇ ଦେବି। ତ ମୁଁ ନେଇକି ଯାଉଛି ବର୍ତ୍ତମାନ ନଡ଼ିଆ। ଆପଣ ଦେଖନ୍ତୁ 22 ପାହାଚ, ଏଠି 22 ପାହାଚ ଅଛି। 22 ପାହାଚ ଚଢ଼ି ଚଢ଼ି ମୁଁ ସ୍ୱୟଂ ଜଗନ୍ନାଥଙ୍କୁ ଭକ୍ତଙ୍କ ଦାସିଆ ବାଉରୀ ପ୍ରଭୁଙ୍କର ନଡ଼ିଆ ନେଇ ପହଞ୍ଚାଇ ଦେବି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ତ ଆପଣ ଦେଖୁଥିବେ ଏଇଠି ଆମର ଗରୁଡ଼ ସ୍ତମ୍ଭ ବି ଅଛି। ତ ଆପଣ ଦେଖନ୍ତୁ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ମା କେମିତି ସଜେଇକି ବସିଛନ୍ତି। ତ ତାଙ୍କର ନଡ଼ିଆ ଅର୍ପିତ କରିଦେଇ ମୁଁ ପୁଣି ଫେରି ଆସିଲି ଦାସିଆ ବାଉରୀଙ୍କ ପାଖକୁ। ବାଟରେ ଆସି ଦେଖିଲି କାଶୀ ବିଶ୍ୱନାଥଙ୍କ ମୂର୍ତ୍ତି। ସେଇଟା ଗୋଟେ ପ୍ରଣାମ ଜଣେଇଲି କାଶୀ ବିଶ୍ୱନାଥଙ୍କୁ। ତାପରେ ପୁଣି ଚାଲିଲି ଦାସିଆ ବାଉରୀଙ୍କ ପାଖକୁ। ମୁଁ ଆପଣଙ୍କୁ ନଡ଼ିଆ ନେଇ ପହଞ୍ଚାଇ ଦେଇଛି। ତ ଆପଣ ବି କେବେ ଆସନ୍ତୁ ଦାସିଆ ବାଉରୀଙ୍କ ନଡ଼ିଆ ନେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ। ତାପରେ ମନ୍ଦିର ଦର୍ଶନ କରି ସାରିଲା ପରେ ଆପଣ ଦାସିଆ ବାଉରୀ ପୀଠ ଆକ୍ଚୁଆଲି ଆପଣ ଦର୍ଶନ କରିବେ। ଦାସିଆ ବାଉରୀଙ୍କ ପୀଠ ବର୍ତ୍ତମାନ ତାଙ୍କ ସେ ପଛପଟେ ଅଛି। ମୁଁ ଆପଣଙ୍କୁ ଦେଖାଉଛି, ପ୍ରଥମେ ଦେଖିଦିଅନ୍ତୁ।